କେନ୍ଦୁଝର ସୋମଗିରିରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ ପିଟି ହୋଇ 10 ଫୁଟ ତଳକୁ ଖସିଲା ବୋଲେରୋ। 4 ମୃତ 4 ଗୁରୁତର ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି। ରାଜ୍ୟ ସରକାରଙ୍କ ଜାନୁଆରୀ କଟକଣା। 200 ଲୋକଙ୍କୁ ନେଇ ସାମାଜିକ ଧାର୍ମିକ କାର୍ଯ୍ୟକ୍ରମ, 50% ଲୋକଙ୍କୁ ନେଇ ଖୋଲିବ ସିନେମା ହଲ, କ୍ରୀଡ଼ା ମନୋରଞ୍ଜନ ଅନୁମତି। ସାରା ରାଜ୍ୟରେ 0 ନାଇଟ୍ ମନା। ପରିହତ୍ୟା ମାମଲାରେ ପୁଣି ହାଇକୋର୍ଟରେ ମିସ୍ କେସ୍। ତଥ୍ୟରେ ତାଳବେଳ ରହୁନଥିବାରୁ ସିବିଆଇ ତଦନ୍ତ ଦାବି। ବିଜେପି କହିଲା ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା। ସରୋଜକୁ ବଲିକା ବକ୍ରା କହିଲେ ପରୀର ବାପା ମା। ପୁରୀବାସୀ ମହାପ୍ରଭୁଙ୍କ ଦର୍ଶନ କରିବାର ଆଜି ଶେଷ ଦିନ। ଚଳଚଞ୍ଚଳ ଶ୍ରୀମନ୍ଦିର। କୋଭିଡ କଟକଣା ଭିତରେ ୱାର୍ଡବାରି ଦର୍ଶନ କରୁଛନ୍ତି ଲୋକେ। ଆସନ୍ତା 3ରୁ ସହର 12 ଲୋକଙ୍କୁ ଅନୁମତି। ଆହୁରି ବଢ଼ିବ ଶୀତ। ଆସନ୍ତା 2 ଦିନ ଭିତରେ 3ରୁ 4 ଡିଗ୍ରୀ ହ୍ରାସ ଘଟିବା ସମ୍ଭାବନା। ପ୍ରବଳ ଥଣ୍ଡା ହେବା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 7.5 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର।